ବର୍ତ୍ତମାନ ଆମେ ଏଠି ଆମ ଗାଁ ଯାଉଛି ଯୋଉଟା ଭୂତକଟି ଭୂତକଟିକି ଆମେ ବର୍ତ୍ତମାନ ଯିବା ସେଇଠି ଭୂତକଟି ୱାଟର ଫଲ୍ ଅଛି ଭଲ ଲାଗୁଛି ଦେଖିବାର ଯେ ବହୁତ ବଡ଼ ଗୋଟେ ଲମ୍ବା ଲାଇନ୍ ଅଛି କେମିତି ଭୂତ ଅଛନ୍ତି ଭିତରକୁ ଯାଇ ଗଲେ ଜଣାପଡ଼ିବ କେମିତିକା ଭୂତ ଅଛି ହେଲା ଇଏ ବି ଆସିଲା ଭୂତ ଦେଖିବା ପାଇଁ ଆସିଥିଲା ଭୂତ ଧରିକି ହେଲା ଫାଇନାଲ ଆମେ ମମି ବସାଛୁ ଭୂତ କଥାର ଭିତରେ ଭୂତ କଥାରେ ଏଣ୍ଟ୍ରି ମାରି ଉଠେଇ ଭୂତ କଟାରେ ପୁରା ଅନ୍ଧାରିଆ ଦେଖାଯାଉଛି ନା କିଛି ଦେଖାଯାଉଛି ଭୂତ କଟା ଭିତରେ କ'ଣ ଭିଡ଼ିଓ କରି ତୋଳିଦଳା ଅଛି ଜଣା ବନାଳ ଗାଁ ପଡ଼ି କ'ଣ ଅଛି କିଛି ଦେଖାଯାଉନି ଅଲରେଡ଼ି ବାହାରି ଆସିଛୁ ବହୁତ ମଜା ଲାଗିଲା ସେଠି ଭୟ ବି ଲାଗୁଥିଲା ଯିବା ଆଉ ଗୋଟେ ନେକ୍ସଟ ଜାଗା ଭୂତ କଟି ପରେ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା ଦେଖିବା କ'ଣ ଅଛି